एवरीवन अगेन वेलकम बैक टू माय यूट्यूब चैनल। तो आज मुझे गोटे बहुत बढ़िया इंटरेस्टिंग जगह को बुलाया को आसी। तो आपन जदि मोर चैनल टी को प्रथम थर पई देखुचंती निहाति सब्सक्राइब करंतु, लाइक करंतु, शेयर करंतु एवं कमेंट रे जंतु केमिते ला भिडीओटी। तो जगन्नाथंकर ओरिजिन जोटा नीलमाधवक ऊपर आज रे ब्लॉग्स टी तुलेट पुटळ भाईगण जगन्नाथ ଏଇଟା ଆପଣଙ୍କର କଣ୍ଟିଲୋର କଣ୍ଟେଇ ବାଇଗଣ ଯେଉଁଟାକି ରିସେଣ୍ଟଲି GI ଟ୍ୟାଗ୍ ପାଇଛି, ମାନେ ବହୁତ ଛୋଟ ଛୋଟ ବାଇଗଣ, ଟେଷ୍ଟ ବଢ଼ିଆ। ଆଉ ଚାଲନ୍ତୁ ଏବେ ଆମେ ଆମର ବ୍ଲଗ୍ସଟିକୁ ଆରମ୍ଭ କରିବା। ଆଉ ଆପଣମାନେ ତ ଜାଣିଥିବେ କଣ୍ଟିଲୋଟା ଫେମସ୍ ନିହାତି କଂସା ବାସନ ପାଇଁ। ଆଉ ଏଇ କଣ୍ଟିଲୋଟା ପୁରା ଏଇ ଯେଉଁ କଣ୍ଟିଲୋ ଯେଉଁ ମନ୍ଦିରଟା ଅଛି ନୀଳମାଧବ ମନ୍ଦିର, ପୁରା ମହାନଦୀ କୂଳରେ ପାହାଡ଼ ଉପରେ ପୁରା ଏଇ ମନ୍ଦିରଟା ବହୁତ ବଢ଼ିଆ ହେଇଛି। ଆଉ ଏଠାରେ ପୁରୀ ଜଗନ୍ନାଥଙ୍କ ମନ୍ଦିର ପରି ଚାରିଟି ଦ୍ୱାର ମଧ୍ୟ ଅଛି, ଆପଣଙ୍କୁ ସବୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖାଇବି। ଆଉ ଏଇ ଯେଉଁ ମନ୍ଦିରଟା ଯୋଡ଼ିଏ ପାହାଡ଼କୁ କଟା ହେଇ ତିଆରି ହୋଇଛି, ଆଉ ସେଇ ପାହାଡ଼ ଦୁଇଟା ନାମ ହେଲା, ଗୋଟେ ହେଲା ବ୍ରହ୍ମାଦ୍ରି ଆଉ ଗୋଟେ ହେଲା ପଦ୍ମାଦ୍ରି। ଆଉ ଆପଣଙ୍କର ନୀଳମାଧବ ଯେଉଁ ପାହାଡ଼ରୁ ଆସିଥିଲେ ସେଟା ବ୍ରହ୍ମାଦ୍ରି ପାହାଡ଼, ଆଉ ହନୁମାନ ଯେଉଁ ପାହାଡ଼ରୁ ଆସିଥିଲେ ସେଟା ହେଲା ପଦ୍ମାଦ୍ରି ପାହାଡ଼। ଆଉ ବିଶ୍ୱାବସୁ ଯେଉଁ ସୁରିଷ ବୁଣି ଆସିଥିଲେ ସେଇଟା ହେଉଛି ଏଇ ଦକ୍ଷିଣ ଦ୍ୱାର ଦେଇ ଆସିଥିଲେ, ଯେଉଁଟାକି ଅଶ୍ୱଦ୍ୱାର, ଏଇଟା ହେଉଛି ଆପଣଙ୍କର ଅଶ୍ୱଦ୍ୱାର ଦେଖିପାରୁଥିବେ। ଆଉ ଏଠି ଏଇ ବାଟେ ହିଁ ବିଶ୍ୱାସ କରିଥିଲେ ନା ସୁରିଷ ବୁଣି ବୁଣି ଆସିଥିଲେ। ଆଉ ଆପଣଙ୍କର ଏଠି ରଥଯାତ୍ରାକୁ ଛାଡ଼ି ଏଠି ଆଉ ସବୁ ଏଠି ହୁଏ, କେବଳ କାରଣ ଏଠି ରଥଯାତ୍ରା ହୁଏନି, କାରଣ ଯେହେତୁ ଏଠାରେ ମୁଖ୍ୟ ହେଉଛନ୍ତି ନୀଳମାଧବ, ନୀଳମାଧବ ଏଠାରେ ଅଛନ୍ତି, ସେଥିପାଇଁ ଏଠାରେ ରଥଯାତ୍ରା ହୁଏନି, ଆଉ କିନ୍ତୁ ସବୁ ହୁଏ ଏଠି। ଆଉ ଆପଣଙ୍କର ଏଇ ମନ୍ଦିରଟା ପୁରା ମହାନଦୀ କୂଳରେ ବସ୍ତୁ ଦେଖିପାରୁଥିବେ, ପୁରା ମହାନଦୀ ଦେଖାହେଉଛି ଏଇଠୁ, ମାନେ ବହୁତ ସୁନ୍ଦର ଦୃଶ୍ୟ ବି ଲାଗୁଛି, ମାନେ ଦେଖିଲେ ବଢ଼ିଆ ଲାଗିବ ଏଇଠି। ଆଉ ଆପଣଙ୍କର ଏ ଜାଗାର ନା କଣ୍ଟିଲୋ ହେବାର କାରଣ, ଦିନେ ଏ ଯେଉଁ ଜାଗାରେ କେବଳ କଣ୍ଟେକୁଳିର ଜଙ୍ଗଲ ଥିଲା, ତେଣୁ ସେଇ କଣ୍ଟେକୁଳିର ଜଙ୍ଗଲ ଥିବାରୁ ଏ ଅଞ୍ଚଳ ନାମ ହୋଇଛି କଣ୍ଟିଲୋ। ଚାଲନ୍ତୁ ଯିବା ଏବେ ମନ୍ଦିର ଭିତରକୁ ଏବଂ ମନ୍ଦିର ବିଷୟରେ ଆଉ କିଛି ଜାଣିବା। ମୁଁ ଆପଣଙ୍କୁ ଆଗରୁ କହିଛି ଏଟା ହେଲା ଆମର ଦକ୍ଷିଣ ଦ୍ୱାର, ଯେଉଁଠିକି ଅଶ୍ୱ ଅଛନ୍ତି, ବହୁତ ଉଚ୍ଚା, ମାନେ ପାହାଡ଼ ଉପରେ ଯେହେତୁ ବହୁତ ପାହାଚ ହୋଇଛି ଆଉ ବହୁତ ଉଚ୍ଚା, ଦେଖିପାରୁଥିବେ ଏଇଠି ଆମର ଅଶ୍ୱ ଦୁଇଟା ଦ୍ୱିପାର୍ଶ୍ୱ ଅଛନ୍ତି, ଆଉ ଯେହେତୁ ଦେଖିପାଠ ଦୁଇଟା ଅଶ୍ୱ ଅଛନ୍ତି ଏଟା ହେଲା ହେଉଛି ଅଶ୍ୱ ଦ୍ୱାର, ଆଉ ଏଇଟା ହେଉଛି ଆମର ଦକ୍ଷିଣ ଦ୍ୱାର। ଚାଲନ୍ତୁ ଯେଥର ମନ୍ଦିର ଭିତରକୁ ଯିବା, ମନ୍ଦିର ମାନେ ବହୁତ ସୁନ୍ଦର ହୋଇଛି, ମନ୍ଦିର ଭିତରକୁ ଗଲେ ଦେଖିପାରିବା ଏବଂ ଜାଣିପାରିବା, ତା ବିଷୟରେ ଆଉ କିଛି ବି ଆପଣଙ୍କୁ ଜଣାଇବି। ଚାଲନ୍ତୁ ଏଥର ମୋ ଭିଡ଼ିଓରେ ନିହାତି ଲାଗି ରୁହନ୍ତୁ। ଆଉ ଆପଣ ଯଦି ମୋର ଚ୍ୟାନେଲଟିକୁ ନିହାତି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଚାହିଁଲା ଭିଡ଼ିଓ। ଆଉ ଏହି ସ୍ଥାନରେ ପ୍ରଥମେ ବିଶ୍ୱାବସୁଙ୍କ ପୂର୍ବରୁ ବ୍ରହ୍ମା ନୀଳମାଧବଙ୍କୁ ପୂଜା କରୁଥିଲେ, ତେଣୁ ଏହି ପାହାଡ଼କୁ ବ୍ରହ୍ମାଦି ପାହାଡ଼ କୁହାଯାଏ, କାହିଁକିନା ଏହି ପ୍ରାଚୀନ ଓ ପୁରାତନ ପାହାଡ଼ରେ ବ୍ରହ୍ମା କାମାସୁର ଓ ନାମାସୁର ନାମରେ ଦୁଇଟି ଅସୁରର ବଧ କରିଥିଲେ ଏହି ପାହାଡ଼ରେ। ଆଉ ଏଥିରେ ମ୍ୟୁଜିୟମ୍ ବି ଅଛି, ବହୁତ ସୁନ୍ଦର ମ୍ୟୁଜିୟମ୍, ଆମେ ଏହାପରେ ଆମେ ମ୍ୟୁଜିୟମ୍କୁ ବୁଲିଯିବା। ଆଉ ଆପଣ ମନ୍ଦିର ଦେଖିପାରୁଥିଲେ ଏବେ ମାନେ ରଙ୍ଗ କାମ ଚାଲିଛି, ରିସେଣ୍ଟଲି ଯେଉଁ 5G ସଚିବ ଆସିଥିଲେ ଏଠି। ଆଉ ଏଇଟା ଆପଣଙ୍କର ଉତ୍ତର ଦ୍ୱାର, ଯେଉଁଟାକି କୁହାହେଉଛି ହସ୍ତିଦ୍ୱାର, ନୀଳମାଧବଙ୍କର ଏଇଟା ହସ୍ତିଦ୍ୱାର, ପୁରା ମାନେ ପୁରୀ ଭଳି ପୁରା ଚାରୋଟି ଦ୍ୱାର ଏଙ୍କର ଅଛି, ଦେଖିପାରୁଥିବେ ଏଇଟା ହେଉଛି ହସ୍ତିଦ୍ୱାର, ଦୁଇପଟରେ ଦୁଇଟା ବଡ଼ ବଡ଼ ହସ୍ତି ଛିଡ଼ା ହୋଇଛନ୍ତି। ଆଉ ଯେଉଁ ଆପଣ ଯଦି ଦେଖୁଛନ୍ତି ସାମ୍ନା, ସାମ୍ନାଟା ପୁରା ମହାନଦୀ, ପୁରା ମହାନଦୀ ଦେଖିବେ କେତେ ଉଚ୍ଚ, ମାନେ ପୁରା ପାହାଡ଼ ଉପରେ ହିଁ ମନ୍ଦିରଟା ହେଇଛି, ମାନେ ପୁରା ମହାନଦୀକୁ ଲାଗିକି ପୁରା ହେଇଛି ମନ୍ଦିରଟା ପାହାଡ଼ ପାଖରେ। ଆଉ ଆମେ ଦେଖିବା ଏଇଠି ଲେଫ୍ଟ ସାଇଡ଼୍ରେ ଅଛି ଆମର ମାନେ ମ୍ୟୁଜିୟମ୍, ନୀଳମାଧବଙ୍କର ମ୍ୟୁଜିୟମ୍ ଅଛି, ତା ଭିତରକୁ ଯିବା, ଏଇଟା ହେଉଛି ନୀଳମାଧବଙ୍କର ମ୍ୟୁଜିୟମ୍, ଆଉ ମହାନଦୀ କୂଳରେ ପୁରା ଅଛି, ଆମେ ତା ଭିତରକୁ ଯିବା। କ'ଣ ମାନେ ପୂର୍ବରୁ ଘଟିଯାଇଥିବା ଘଟଣା କେମିତି କ'ଣ ଏଠି ମାନେ ଭଗବାନ ନୀଳମାଧବ ଥିଲେ, କେମିତି କ'ଣ ଜଗନ୍ନାଥ ମାନେ ବିଶ୍ୱାସ ବିଶ୍ୱାସ ତାଙ୍କ ବିଷୟରେ ଆମେ ଜାଣିବା ପରେ
ନେକ୍ସଟ ଚାଲନ୍ତୁ ଯିବା ଆଗକୁ, ଭିଡ଼ିଓ ଲାଗି ରୁହନ୍ତୁ, ଆମେ ସମ୍ପୂର୍ଣ୍ଣ ଜାଣିପାରିବା କ'ଣ ଘଟିଥିଲା କ'ଣ ନାହିଁ। ଚାଲନ୍ତୁ ଏବେ ଆମେ ମୁଖ୍ୟ ଷ୍ଟୋରି ଶୁଣିବା। ଯେ କନ୍ଦ ପୁରାଣ ଅନୁଯାୟୀ ଜଣେ ତୀର୍ଥଯାତ୍ରୀ ଇନ୍ଦ୍ରଦ୍ୟୁମ୍ନ ନିକଟକୁ ଆସି ନୀଳବାଧଙ୍କୁ ଓଡ଼ିଶାରେ ପୂଜା କରାଯାଉଥିବାର ଆସି ବନ୍ଦନା କରି କହିଲେ। ଏହାପରେ ତୀର୍ଥଯାତ୍ରୀ ସାଙ୍ଗେ ସାଙ୍ଗେ କ'ଣ ହେଲେ ନା ଅଦୃଶ୍ୟ ହୋଇଗଲେ। ଏହାପରେ ରାଜା ତାଙ୍କ କୁଳ ପୁରୋହିତ ବିଦ୍ୟାପତିଙ୍କୁ ଆଦେଶ ଦେଲେ କି ନୀଳବାଧଙ୍କୁ ସନ୍ଧାନ କରିବା ପାଇଁ। ସେଇଠୁ କ'ଣ ହେଲା ନା ବିଦ୍ୟାପତି ଖୋଜି ଖୋଜି ମହାନଦୀ କୂଳରେ ଥିବା ସାବରଦ୍ୱୀପ ଜଙ୍ଗଲରେ ପହଞ୍ଚିଲେ। ସେଠାରେ ଶବର ରାଜା ବିଶ୍ୱାସଙ୍କ କନ୍ୟା ସହ ବିଦ୍ୟାପତିଙ୍କ ଭେଟ ହୋଇଥିଲା। ଆଉ ସେହି ସମୟରେ ବିଶ୍ୱାସଙ୍କ କନ୍ୟା ଲଳିତା ତାଙ୍କ ସାଙ୍ଗସାଥୀଙ୍କ ସହ ପାଣି ଧରି ଯାଉଥିଲେ। ବିଦ୍ୟାପତି ଲଳିତାଙ୍କୁ ପାଣି ମାଗିଲେ, କିନ୍ତୁ ଲଳିତା କହିଲେ ଆମେ ତ ଛୋଟ ଜାତି, ଆଉ ତୁମେ ଆମ ହାତରୁ ପାଣି ପିଇଲେ ତୁମ ଜାତିହୀନ ହେବ। ସେଠି ବିଦ୍ୟାପତି କହିଲେ ମୋର ସ୍ତ୍ରୀ ପୁରୁଷ ଦୁଇଟି ଜାତି। ଲଳିତା ସେଇଠୁ କ'ଣ କଲା ନା ବିଦ୍ୟାପତିଙ୍କୁ ପାଣି ଦେଲା। ତାପରେ ସେହି ସମୟରେ ବିଦ୍ୟାପତି ଆଉ ଲଳିତାଙ୍କର ଏଇ ସ୍ଥାନରେ କ'ଣ ହେଇଥିଲା ନା ପ୍ରେମ ହୋଇଯାଇଥିଲା। ପୁଣି କିଛି ଦିନ ପରେ ବିଦ୍ୟାପତି ଲଳିତାଙ୍କୁ ବିବାହ କରି ବିଶ୍ୱାସଙ୍କ ଘରେ ଆସି ରହିଲେ। ତାପରେ ବିଦ୍ୟାପତି ଦେଖିଲେ ଦିନେ ଯେ ସବୁବେଳେ ବିଶ୍ୱାସୁ ଭୋଗ ନେଇ କୁଆଡ଼େ ଯାଉଛନ୍ତି। ଏଇ କଥା ଲଳିତାଙ୍କୁ ବିଦ୍ୟାପତି ପଚାରିଲେ ଯେ ଲଳିତାଙ୍କୁ ବାପା ସବୁବେଳେ କୁଆଡ଼େ ଯାଉଛନ୍ତି। ସେଠୁ ଲଳିତା କହିଲେ ବାପା ମାଧବଙ୍କୁ ପୂଜା କରିବାକୁ ଯାଉଛନ୍ତି। ସେଠୁ ବିଦ୍ୟାପତି କହିଲେ ମୁଁ ମାଧବଙ୍କୁ ଦର୍ଶନ କରିବି। ଲଳିତା କହିଲେ ମୁଁ ବାପାଙ୍କୁ ଅନେକ ଥର କହିଛି, ହେଲେ ବାପା ମୋତେ ଆଜି ପର୍ଯ୍ୟନ୍ତ ସେଠି ସେ ସ୍ଥାନକୁ ନେଇନାହାନ୍ତି, ଆଉ ତୁମକୁ କେମିତି ନେବେ? ହଉ ଦେଖିବା, ବାପା ଆସନ୍ତୁ, ମୁଁ ତାଙ୍କୁ କହିବି। ଏ କଥା ବି କହିଲେ। କହିଲା ପରେ ସେଠୁ ଲଳିତା ବିଶ୍ୱାସଙ୍କୁ ଆସି ବିଶ୍ୱାସ ଆସି ପହଞ୍ଚନ୍ତି। ଲଳିତା ବିଶ୍ୱାସଙ୍କୁ ପୁଣି ଅଳି କରି କହିଲେ। ଝିଅର ଅଳି ଦେଖି ବିଶ୍ୱାସ ଆଉ ବିଶ୍ୱାସ କାଟିପାରିନି, ରାଜି ହୋଇଗଲେ। ଆଉ ପୁଣି ବିଶ୍ୱାସ କହିଲେ ମୁଁ ତାଙ୍କୁ ନେବି ଯେ, କିନ୍ତୁ ଗୋଟିଏ ସତ୍ୟରେ ନେବି। କ'ଣ ସେ ସତ୍ୟ ଥିଲା ନା ବିଦ୍ୟାପତିଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ନେବେ। କିନ୍ତୁ ବିଦ୍ୟାପତି ଚତୁରତା ସେ ତାଙ୍କୁ ସେ ସତ୍ୟ ରାଜି ହେଲେ ବିଦ୍ୟାପତି, ତେଣୁ ତାଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ତାଙ୍କୁ ନେଲେ। କିନ୍ତୁ ବିଦ୍ୟାପତି ଚତୁର ସହ ତାଙ୍କ ଲୁଗାରେ ସୋରିଷ ବାନ୍ଧି ଛୋଟ କଣାଟେ କରି ନୀଳମାଧବଙ୍କ ପାଖକୁ ଚାଲିଲେ। ଆଉ ବିଶ୍ୱାସଙ୍କ ସହ ଦର୍ଶନ ସାରି ବିଦ୍ୟାପତି ଅବନ୍ତିକାରେ ଯେଉଁ ଫେରି ଚାଲିଗଲେ, ଯେଉଁ ସୋରିଷ ବୁଣି ଗଲେ, ସେସବୁ ପଡ଼ି ଗଛ ହେଇଥିବ ନେକ୍ସଟ ଟାଇମ୍ରେ ନା। ତ ଏହାପରେ ରାଜା କ'ଣ କଲେ ନା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତି ଏବଂ ତାଙ୍କ ଅନୁଗାମୀଙ୍କ ସହ ନୀଳମାଧବଙ୍କୁ ମାନେ ଖୋଜିବା ପାଇଁ ତାଙ୍କ ଅଭିମୁଖେ ଯାତ୍ରା କଲେ। ହଠାତ୍ କ'ଣ ଘଟିଲା ନା ଗୋଟେ ଅଘଟଣ ଘଟିଗଲା। ଯେତେବେଳେ ରାଜା ମାନେ ବ୍ରହ୍ମାଦି ପାହାଡ଼ରେ ବାଘ ଗୁମ୍ଫା ଭିତରକୁ ଗଲେ, ମାନେ ସେ ବାଘ ଗୁମ୍ଫା ଭିତରେ ହିଁ ମାନେ ନୀଳମାଧବ ପୂଜା କରୁଥିଲେ ବିଶ୍ୱାସ, ଯେତେବେଳେ ଭିତରକୁ ଯାଇଛନ୍ତି ସେ ଗୁମ୍ଫା ଭିତରୁ, ଦେଖିଲା ବେଳକୁ ନା ଯେ ପ୍ରଭୁ ସେଠାରେ ନାହାନ୍ତି, ଦେଖିଲା ବେଳକୁ ଯେଉଁ ନୀଳମାଧବ ପ୍ରଭାବ ସେଠି ନାହାନ୍ତି, ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଏହା ଦେଖି ରାଜାଙ୍କ ମନ ତ ପୁରା ଭାଙ୍ଗିଗଲା, ରାଜା ବହୁତ ଦୁଃଖରେ ଭାଙ୍ଗି ପଡ଼ିଲେ। ତାହେଲେ ନାରଦ ମୁନି ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ ବିପଦ ସମୟରେ ଧୈର୍ଯ୍ୟ ହରାନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ, ବିଜ୍ଞ ମାନେ ଧୈର୍ଯ୍ୟ ରଖିବାଟା ହିଁ ବିଜ୍ଞ ଲୋକର ରକ୍ଷଣ। ତାଙ୍କ କଥା ମାନିଲେ କିଏ ରାଜା ମାନିଲେ?
କିଛିଦିନ ପରେ ସ୍ୱୟଂ ବିଷ୍ଣୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନରେ ଆସିଲେ ଏବଂ କହିଲେ, ତୁମେ କାଲି ବାଙ୍କି ମୁହାଣକୁ ଯାଅ, ଚାରୋଟି କାଠ ଭାସୁଥିବ, ତାକୁ ଆଣି ତୁମେ ମୂର୍ତ୍ତି ନିର୍ମାଣ କର। ରାଜା ଗଲେ, ସେ ତାଙ୍କ କଥା ମାନେ ସେଇ ଅନୁସାରେ ଗଲେ, ଯାଇକି ତାଙ୍କ କଥା ପାଳନ କରିକି ମାନେ ମହୋଦଧିରୁ ସେ ଚାରିଟି କାଠକୁ ଆଣିକି ମୂର୍ତ୍ତି ନିର୍ମାଣ କରିଥିଲେ, ଯାହା ଏବେ ଜଗନ୍ନାଥ ମାନେ ଯେଉଁଟାକି ଯାହା ଜଗନ୍ନାଥ ଦେବୀ ସୁଭଦ୍ରା ଓ ବଡ଼ଭାଇ ବଳଭଦ୍ର ଯେଉଁ ଚକ୍ର ରାଜା ସୁଦର୍ଶନଙ୍କର ମୂର୍ତ୍ତି ପୂଜା କରୁଛନ୍ତି। ଆଉ ଆପଣଙ୍କୁ ମୋର ଏଇ ବ୍ଲଗ୍ସଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଆପଣ ଏଥିରେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ସମ୍ପୂର୍ଣ୍ଣ ଏଇ ଯେଉଁ ଦେଖୁଛନ୍ତି ଆପଣ ଏଇ ଯେଉଁ ମ୍ୟୁଜିୟମ୍ରେ ମାନେ କେମିତି କ'ଣ ଘଟଣା ସବୁ ଘଟି ଯାଇଥିଲା ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ସେ ଘଟଣା ହିଁ ଏଠାରେ ମାନେ ସେମାନେ ଉପସ୍ଥାପନ କରିଛନ୍ତି। ପୁରା ମାନେ ମୂର୍ତ୍ତି ତିଆରି କରିକି ପୁରା ଏଠି ମାନେ ପ୍ରସ୍ତୁତି କରିଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ ଆପଣ ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ କେମିତି ହେଲା ଭିଡ଼ିଓଟି। ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବେ ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆପଣଙ୍କୁ ମୁଁ ଆଗରୁ ବି କହିଛି, ଏଠାରେ ମାନେ ରଥଯାତ୍ରା ହୁଏନି ଆଉ ସବୁ ହୁଏ। ଏଠାରେ ଯେଉଁ ଦେଖୁଛନ୍ତି ଆପଣ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ମୂର୍ତ୍ତି ଅଛନ୍ତି, ଏବେ ମାନେ ଏଇଟା ମାନେ ନୀଳମାଧବଙ୍କ ପରେ ହିଁ ହେଇଛି, ପୁରୀର ମାନେ ଜଗନ୍ନାଥ ମନ୍ଦିର ତିଆରି ପରେ ହିଁ ଏବେ ମାନେ ଏବେ ମାନେ ତାଙ୍କ ପରେ ହିଁ ମାନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏଠି ତିଆରି ହେଇଛନ୍ତି। ଆଉ ଏଠି ମାନେ ସବୁ ହୁଏ, ସବୁ ନୀତିକାନ୍ତି ହୁଏ, କିନ୍ତୁ ଯେ ରଥଯାତ୍ରା କେବଳ ହୁଏନି। ଆଉ ଏଇଟା ଆପଣଙ୍କର ପଶ୍ଚିମ ଦ୍ୱାର, ଯେଉଁଟାକି ଜଷ୍ଟ ପଶ୍ଚିମ ଦ୍ୱାର ଲେଫ୍ଟକୁ ଜଷ୍ଟ ବାମକୁ ଆପଣଙ୍କର ଦେଖିପାରିବେ ହନୁମାନ ମନ୍ଦିର। ଏଇ ଯେଉଁ ଦେଖୁଛନ୍ତି କାମ ଚାଲିଛି ବର୍ତ୍ତମାନ ପାଇଁ ମନ୍ଦିରରେ, ଯେହେତୁ 5G ସଚିବ ଆସିଥିଲେ ମାନେ ମନ୍ଦିରର ଟିକେ ମାନେ କଳାକୃତିର ମାନେ ବହୁତ ପୁରୁଣା ହେଇଥିଲା ନା, କଲର ରଙ୍ଗ ଭଙ୍ଗ ନଥିଲା, ଯେଉଁ କାମ ଚାଲିଛି ପୁଣି ଥରେ ନୂଆ କରି ମାନେ କାମ ଚାଲିଛି ସବୁ। ଏଇଟା ହେଉଛି ଆପଣଙ୍କର ହନୁମାନ ମନ୍ଦିର, ଯେଉଁ ପ୍ରଥମରୁ କହିଥିଲେ କି ଯେଉଁ ଉଦିରା ପାହାଡ଼ ଯୋଡ଼ିକି ହେଇଥିଲା, ଏଇଟା ହେଉଛି ପଦ୍ମାବତୀ ପାହାଡ଼ ହନୁମାନ ମନ୍ଦିର, ବହୁତ ବଢ଼ିଆ ହେଇଛି। ଆଉ ଆପଣ ଦେଖୁଛନ୍ତି ପୁରା ଏଇଠି ମହାନଦୀ ପୁରା ମାନେ ଲାଗିକି ହେଇଛି, ମାନେ ସନ୍ଧ୍ୟାବେଳେ ଆଉ ସକାଳ ଦୃଶ୍ୟ ବହୁତ ମାନେ ବହୁତ ସୁନ୍ଦର। ଆପଣ ଦେଖୁଛନ୍ତି ଯେଉଁ ପାହାଚ, ଏଇ ପାହାଚ ପୁରା ଉପରକୁ ଆସି ପାଣି ଲାଗେ, ଯେତେ ବନ୍ୟା ହୁଏ ଯେ ବର୍ଷା ଦିନରେ ସେ ମହାନଦୀରେ ପାଣି ବଢ଼େ, ପୁରା ମାନେ ଏଇ ପାହାଚ ଉପରକୁ ଆସି ପାଣି ଲାଗେ, ବହୁତ ବଢ଼ିଆ ଲାଗେ, ଭୟଙ୍କର ଲାଗେ ବି, ମଜା ଆସିଯାଏ। ଆପଣଙ୍କ ଯେଉଁ ଏଇ ସାମ୍ନାରେ ଦେଖୁଛନ୍ତି ପାହାଡ଼, ଏଇ ପାହାଡ଼ରେ ହିଁ ବିଶ୍ୱାସ ରହୁଥିଲେ, ସେଇ ପାହାଡ଼ରୁ ବିଶ୍ୱାସ ଆସିଥିଲେ ଏଇ ଯେଉଁ ମନ୍ଦିର ହେଇଛି ବର୍ତ୍ତମାନ ପାଇଁ ନୀଳମାଧବଙ୍କ ମନ୍ଦିର, ସେଇ ମନ୍ଦିରକୁ ପୂଜା କରିବା ପାଇଁ। ସେତେବେଳେ ମନ୍ଦିର ଥିଲା ଯେଉଁ ବାଘ ଗୁମ୍ଫା ଥିଲା, ସେଇ ଗୁମ୍ଫାକୁ ମାନେ ବିଶ୍ୱାସ ଆସୁଥିଲେ ପୂଜା କରିବା ପାଇଁ ସବୁଦିନ ଆସୁଥିଲେ, ସେପଟ ପାହାଡ଼ରୁ ଏପଟ ପାହାଡ଼ କେତେ ଦୂର ଥିଲା, ସବୁବେଳେ ଆସି ଭଗବାନଙ୍କୁ ପୂଜା କରି ଯାଉଥିଲେ। ଆଉ ଆପଣ ଯଦି ମୋର ଚ୍ୟାନେଲ୍ଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଥିଲା ଭିଡ଼ିଓଟି। ରହିଲି, ନମସ୍କାର, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ ୟୁ ଟୁ ଅଲ୍।